ହ୍ୟାଲୋ ଫ୍ରେଣ୍ଡ, ଓ ଫୋର୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଙ୍ଗମାନେ ଦେଖିବା କିପରି ଆମେ ନେଟ୍ ମାଧ୍ୟମରେ ଘରେ ବସି ନିଜ ମୋବାଇଲରେ ଜମିର ନକ୍ସା ଦେଖିପାରିବା। ହଁ ସାଙ୍ଗମାନେ, ଜମିର କିପରି ନକ୍ସା ଦେଖିବା ଏବଂ ଆପଣଙ୍କ ବିଲର, ଜମିର, ଘର ପଟ୍ଟାର ସବୁର ନକ୍ସା ଆପଣ ଦେଖିପାରିବେ। ଆପଣ ଗାଁର ଟୋଟାଲ ଡିଟେଲ୍ ଜାଣିପାରିବେ, କାହାର କେତେ ଜମି ଅଛି, କାହାର କେତେ ବିଲ ଅଛି, କାହାର କେତେ ଘର ଅଛି, ଜାଗା ଅଛି, ସବୁ ଜାଣିପାରିବେ ନକ୍ସା ମାଧ୍ୟମରେ। ତେବେ ଚାଲନ୍ତୁ ଦେଖିବା କିପରି ନକ୍ସା ବାହାର କରିପାରିବା। ସେଥିପାଇଁ ସାଙ୍ଗମାନେ, ମୁଁ ଏଠାରେ ଗୁଗୁଲ୍ ବ୍ରାଉଜର ଗୁଗୁଲରେ ସର୍ଚ୍ଚ କରୁଛି ଭୂଲେଖ ଓଡ଼ିଶା। ଭୂଲେଖ ଓଡ଼ିଶା ସର୍ଚ୍ଚ କଲା ପରେ ଏ ପ୍ରଥମେ ଆସିଥିବା ଭୂଲେଖ ଓଡ଼ିଶା ଅନଲାଇନ୍ ସାଇଟ୍ଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ଆଉ ଏକ ପେଜ୍କୁ ନେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏ ପେଜ୍କୁ ପଳେଇ ଆସିଲା। ଏଇ ପେଜ୍ରେ ଆମେ ମ୍ୟାପ୍ ଭ୍ୟୁରେ କ୍ଲିକ୍ କରିବା। ମ୍ୟାପ୍ ଭ୍ୟୁରେ କ୍ଲିକ୍ କଲା ପରେ ଆମେ ଏଠାରେ ଦିଆଯାଇଥିବା ସିଲେକ୍ଟରେ କ୍ଲିକ୍ କରିବା। ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ, ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ଡିଷ୍ଟ୍ରିକ୍ଟ କରି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆଉ ଗୋଟେ ପେଜ୍କୁ ନେଇଯିବ ଏବଂ ଏଇ ପେଜ୍ରେ ଆପଣ ନିଜର ଜମିର ନକ୍ସା ଦେଖିପାରିବେ। ଆପଣ ଏଠାରେ କ୍ଲିକ୍ କରି ଆପଣ ପ୍ଲଟ୍ ନମ୍ବର ଦେଇ ଆପଣଙ୍କ ଜମିର ନକ୍ସା ଦେଖିପାରିବେ। ଏତଦ୍ ବ୍ୟତୀତ ଆପଣ ଏଠାରେ ଆପଣଙ୍କ ଆଡ୍ରେସ୍, ତହସିଲ ଏବଂ ଆର୍ I circle ଏବଂ ଷ୍ଟ୍ରିଟ୍, ଆପଣ କେଉଁ ଷ୍ଟ୍ରିଟ୍, ଗଳି, ସାହି ବା ହେଇଥିବ ତାହା ଆପଣ ଆଡ୍ରେସ୍ ଦେଇ ସେ ଆଡ୍ରେସ୍ର ଟୋଟାଲ୍, ଯେଉଁ ଆଡ୍ରେସ୍ ଦେଇଛନ୍ତି ସେ ଆଡ୍ରେସ୍ର ଟୋଟାଲ୍ ଏରିଆର ଆପଣ ନକ୍ସା ଦେଖିପାରିବେ ଘରେ ବସି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠାରେ ଏ ସେ ଯେଉଁ ଆଡ୍ରେସ୍ ମୁଁ ଦେଇଛି ସେ ଆଡ୍ରେସ୍ର ପୁରା ଟୋଟାଲ୍ ନକ୍ସା ଏଠି ପଳେଇ ଆସିଛି। ମୁଁ ଗୋଟେ ଜାଗାରେ କ୍ଲିକ୍ କଲି, ମୁଁ ମନେକର ଏଠି କ୍ଲିକ୍ କଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ୍ଲିକ୍ କଲି, ଏ କ୍ଲିକ୍ରେ ପଳେଇ ଆସିଲା ଡିଟେଲ୍। ତା ପାଖରେ ମୁଁ କ୍ଲିକ୍ କରିବି, ନାଁ ଗାଁ ସବୁ ପଳେଇ ଆସୁଛି। ମୁଁ ତା ପାଖରେ କ୍ଲିକ୍ କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ପାଖରେ କ୍ଲିକ୍ କଲି, ଆର ଡିଟେଲ୍ ପଳେଇ ଆସିଲା, ଆବାଦ ଅଯୋଗ୍ୟ ଅନାବାଦୀ ଜମି। ସେଇଭଳି ଆପଣଙ୍କ ଯେଉଁଟାରେ କ୍ଲିକ୍ କରିବେ ତାର ଡିଟେଲ୍ ପଳେଇ ଆସିବ। ଏଇଭଳି ଭାବେ ଆପଣ ନିଜର ନକ୍ସା ଦେଖିପାରିବେ, ଆଉ ସେ ଆପଣ ଗାଁର ନକ୍ସା ଦେଖିପାରିବେ, ଆପଣ ପ୍ଲଟ୍ ନମ୍ବର ଦେଇ ନକ୍ସା ଦେଖିପାରିବେ। ଏବଂ ଏଇଟା ଏମିତି ମଧ୍ୟ ଆପଣ ନିଜ ପଟ୍ଟା ଦେଖିପାରିବେ, ପଟ୍ଟାର ନକ୍ସା, ବିଲର ନକ୍ସା, ସବୁ ନକ୍ସା ଏଠାରେ କ୍ଲିକ୍ କରିକି ଆପଣ ଜାଣିପାରିବେ। ଏହା ତ ଥିଲା ଆଜିର ଭିଡ଼ିଓ। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଲେଖିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର।